ଆଜିର ବିଷୟ ହେଉଛି ଆଲମୋଡ଼ାରେ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ୟାନ୍ୟ ବକ୍ତୃତା। ସ୍ୱାମୀ ବିବେକାନନ୍ଦଙ୍କର ଆଲମୋଡ଼ାରୁ ଫେରି ଆସିବାର ଦିନ ନିକଟବର୍ତ୍ତୀ ହୋଇ ଆସିବାରୁ ଆଲମୋଡ଼ାର ତାଙ୍କ ଭକ୍ତଗଣ ତାଙ୍କୁ ବକ୍ତୃତା ଦେବା ପାଇଁ ଅନୁରୋଧ କଲେ। ସ୍ଥାନୀୟ ଇଂରେଜ ଅଧିବାସୀଗଣ ମଧ୍ୟ ତାଙ୍କର ବକ୍ତୃତା ଶୁଣିବାକୁ ଇଚ୍ଛା କରି ତାଙ୍କୁ ଇଂଲିଶ କ୍ଲବରେ ବକ୍ତୃତା ଦେବା ପାଇଁ ନିମନ୍ତ୍ରଣ କଲେ। ସ୍ଥାନୀୟ ଜିଲ୍ଲା ସ୍କୁଲରେ ହିନ୍ଦୀରେ ଓ କ୍ଲବରେ ଇଂରାଜୀରେ ବକ୍ତୃତା ହେଲା। ଅନେକଙ୍କର ମନରେ ଆଶଙ୍କା ଥିଲା ଯେ ହିନ୍ଦୀ ଭାଷା ଅସମ୍ପୂର୍ଣ୍ଣ ଭାଷା, ସୁତରାଂ ଏଥିରେ ବକ୍ତୃତା ଦେବା ପାଇଁ ସୁବିଧା ହେବ ନାହିଁ। କିନ୍ତୁ ସ୍ୱାମୀଜୀ ଯେତେବେଳେ ବକ୍ତୃତା ଆରମ୍ଭ କଲେ ଏବଂ କ୍ରମଶଃ ସୁସ୍ପଷ୍ଟ ଅଥଚ ଅଜସ୍ୱନୀ ଭାଷାରେ ତାଙ୍କର ବକ୍ତବ୍ୟ ବିଷୟ ବିବୃତ କରିବାକୁ ଲାଗିଲେ, ସେତେବେଳେ ସମସ୍ତଙ୍କର ଭ୍ରମ ବିଦୂରିତ ହୋଇଗଲା। ସମସ୍ତେ ବିସ୍ମିତ ହୋଇ ଦେଖିଲେ ଭାଷା ଯେପରି ସ୍ୱାମୀଜୀଙ୍କ ହସ୍ତରେ ଯନ୍ତ୍ର ବିଶେଷ ହୋଇ ଯଥେଚ୍ଛ ପରିଚାଳିତ ହେଉଛି। ସେ ନୂତନ ନୂତନ ବାକ୍ୟ ଏପରିକି ନୂତନ ନୂତନ ଶବ୍ଦ ମଧ୍ୟ ଗଠନ କରି ଅନର୍ଗଳ ନିଜ ଭାବ ବ୍ୟକ୍ତ କରୁଥିଲେ। ଯେଉଁମାନେ ହିନ୍ଦୀ ଭାଷାରେ ବିଶେଷ ଅଭିଜ୍ଞ ଏବଂ ଯେଉଁମାନେ ଜାଣିଥିଲେ ହିନ୍ଦୀ ଭାଷା ଅଜସ୍ୱିନୀ ବକ୍ତୃତା ପାଇଁ କିପରି ଅନୁପଯୋଗୀ, ସେମାନେ ସମସ୍ତେ ଏକ ବାକ୍ୟରେ ସ୍ୱୀକାର କଲେ ସ୍ୱାମୀଜୀ ହିନ୍ଦୀ ଭାଷାରେ ବକ୍ତୃତା ଦେଇ ଯେପରି କୃତକାର୍ଯ୍ୟ ହେଲେ, ଏପରି ଆଉ କେହି କେବେ ହୋଇନଥିଲେ। କେବଳ ତାହା ନୁହେଁ, ସେ ତାଙ୍କ ବକ୍ତୃତା ଦ୍ୱାରା ଏହା ମଧ୍ୟ ପ୍ରମାଣ କରିଛନ୍ତି ଯେ ହିନ୍ଦୀ ଭାଷା ମଧ୍ୟରେ ଏପରି ଯଥେଷ୍ଟ ଉପାଦାନ ଅଛି ଯାହା ଅବଲମ୍ବନରେ ହିନ୍ଦୀ ଭାଷାର ଅଚିନ୍ତ୍ୟପୂର୍ବ ଉନ୍ନତି ସାଧନ କରି ଏହାକୁ ଅଜସ୍ୱିନୀ ବକ୍ତୃତାର ଉପଯୋଗୀ କରାଯାଇପାରେ। ବକ୍ତୃତାର ବିଷୟ ଥିଲା ବେଦର ଉପଦେଶ, ତାତ୍ତ୍ୱିକ ଓ ବ୍ୟାବହାରିକ। ବଛା ବଛା ଉଚ୍ଚଶିକ୍ଷିତ ପ୍ରାୟ 400 ଶ୍ରୋତାଙ୍କର ସମାଗମ ହୋଇଥିଲା। ସେମାନେ ଅତିଶୟ ଆଗ୍ରହ ସହକାରେ ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ଓ ଅଜସ୍ୱିନୀ ବକ୍ତୃତା ଶୁଣିବାକୁ ଲାଗିଲେ। ଇଂଲିଶ କ୍ଲବରେ ଯେଉଁ ବକ୍ତୃତା ହୋଇଥିଲା ସେଥିରେ ସ୍ଥାନୀୟ ସମସ୍ତ ଇଂରେଜ ଅଧିବାସୀ ଉପସ୍ଥିତ ଥିଲେ। ଗୁର୍ଖା ରେଜିମେଣ୍ଟର କର୍ଣ୍ଣେଲ ପୁଲି ସଭାପତି ହୋଇଥିଲେ। ପ୍ରଥମେ ଉପଜାତୀୟ ଦେବତା ଉପାସନାର ଉତ୍ପତ୍ତି ଓ ଦେଶ ବିଜୟ ଦ୍ୱାରା ଏହାର ବିସ୍ତୃତିର ସଂକ୍ଷିପ୍ତ ଇତିହାସ ପ୍ରଦାନ କରି ବେଦ ବିଷୟ କହିବାକୁ ସେ ଆରମ୍ଭ କରିଥିଲେ। ବେଦରେ କ'ଣ ଅଛି, ବେଦର ଉପଦେଶ କ'ଣ, ସଂକ୍ଷେପରେ ବର୍ଣ୍ଣନା କରି ସ୍ୱାମୀ ବିବେକାନନ୍ଦ ଆତ୍ମତତ୍ତ୍ୱ ସମ୍ବନ୍ଧରେ କହିବାକୁ ଲାଗିଲେ ଏବଂ ପାଶ୍ଚାତ୍ୟ ପ୍ରଣାଳୀ ଯାହା ବାହ୍ୟ ଜଗତରେ ଜୀବନର ଗୁରୁତର ସମସ୍ୟା ସମୂହ ସମାଧାନ କରିବାକୁ ଯାଇ ସେହି ପ୍ରଣାଳୀ ସହିତ ପ୍ରାଚ୍ୟ ପ୍ରଣାଳୀକୁ ଯାହା ବହିର୍ଜଗତରେ ଏହାର ଉତ୍ତର ନ ପାଇ ଅନ୍ତର୍ଜଗତର ଅନୁସନ୍ଧାନରେ ପ୍ରବୃତ୍ତ ହୁଏ ତୁଳନା କରିଥିଲେ। ସ୍ୱାମୀଜୀ କହିଲେ ଯେ ହିନ୍ଦୁ ଜାତି ହିଁ ଏହି ଅନ୍ତର୍ଜଗତର ଅନୁସନ୍ଧାନ ପ୍ରଣାଳୀର ଆବିଷ୍କର୍ତ୍ତା। ଏହା ଏହି ଜାତିର ବିଶିଷ୍ଟ ସମ୍ପତ୍ତି ଏବଂ ଏକମାତ୍ର ଏହି ପ୍ରଣାଳୀର ସହାୟତାରେ ସେମାନେ ଧର୍ମ ଓ ଆଧ୍ୟାତ୍ମିକତା ରୂପକ ମହାରତ୍ନକୁ ଆବିଷ୍କାର କରି ସମଗ୍ର ଜଗତକୁ ଏହା ପ୍ରଦାନ କରିଛନ୍ତି। କ୍ରମଶଃ ଅଗ୍ରସର ହୋଇ ସ୍ୱାମୀଜୀ ଆତ୍ମା ସହିତ ପରମାତ୍ମାଙ୍କ ସମ୍ବନ୍ଧ ଏବଂ ଉଭୟର ସ୍ୱରୂପତ ଏକତ୍ୱ ସମ୍ବନ୍ଧ ବିବୃତ କରିବାକୁ ଆରମ୍ଭ କଲେ। ସେତେବେଳେ ମୁହୂର୍ତ୍ତକ ପାଇଁ ବୋଧ ହେଲା ବକ୍ତା, ତାଙ୍କ ବକ୍ତୃତା ଓ ଶ୍ରୋତୃବୃନ୍ଦ ଯେପରି ଏକ ହୋଇଯାଇଛନ୍ତି, ଯେପରି ମୁଁ, ତୁମେ, ସେ କିଛି ହେଲେ ନାହିଁ। ଯେଉଁ ବିଭିନ୍ନ ବ୍ୟକ୍ତି ସମୂହ ସେଠାରେ ସମବେତ ହୋଇଥିଲେ, ସେମାନେ ଯେପରି କିଛି କ୍ଷଣ ପାଇଁ ସେହି ଆଚାର୍ଯ୍ୟଙ୍କ ଦେହରୁ ମହାଶକ୍ତିରେ ନିଷ୍ପରଣଶୀଳ ଆଧ୍ୟାତ୍ମିକ ଜ୍ୟୋତିରେ ମିଶି ଆତ୍ମହରା ହୋଇ ମନ୍ତ୍ରମୁଗ୍ଧବତ୍ ରହିଥିଲେ। ଯେଉଁମାନେ ସ୍ୱାମୀଜୀଙ୍କ ବକ୍ତୃତା ଅନେକ ଥର ଶୁଣିଥିଲେ, ସେମାନଙ୍କ ଜୀବନରେ ଅନେକ ଥର ଏହିପରି ଅନୁଭୂତି ଆସିଥିଲା। କିଛି କ୍ଷଣ ପାଇଁ ସେ ଯେପରି 10 ଗୁଣ ସମାଲୋଚକ ଶ୍ରୋତୃବୃନ୍ଦଙ୍କ ସମକ୍ଷରେ ବକ୍ତୃତାକାରୀ ସ୍ୱାମୀ ବିବେକାନନ୍ଦ ହୋଇ ରହନ୍ତି ନାହିଁ, ସେହି ସମୟ ପାଇଁ ଯେପରି ସବୁ ବିଭିନ୍ନତା ବ୍ୟକ୍ତିତ୍ୱ ଅନ୍ତର୍ହିତ ହୁଏ, ନାମ ରୂପ ଉଡ଼ିଯାଏ, କେବଳ ଏକ ଚୈତନ୍ୟ ମାତ୍ର ବିରାଜିତ ଥାଏ, ଯହିଁରେ ବକ୍ତା, ଶ୍ରୋତା ଓ ବାକ୍ୟ ଏକ ହୋଇଯାନ୍ତି। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ତତ୍ସତ୍।